ଆମେ ଏବେ କରିବା ରୋହି ମାଛର ମୁଣ୍ଡ, ମାଛ ତେଲ ଆଉ ପାଳଙ୍ଗ ଶାଗ। ଏଥିପାଇଁ ଆମେ ବହୁତ ଗୁଡ଼ିଏ ପରିବା କାଟି ନେଇଛୁ। କୋବି, ଆଳୁ, ଶିମ, ବୋଇତାଳୁ, ବିନ୍ସ, ଗାଜର, ମୂଳା, ଅମୃତଭଣ୍ଡା, ଏମିତି ଅନେକ କିଛି। ସେଥିପାଇଁ ଆମେ ପାଳଙ୍ଗ ଶାଗ ବି ନେଇଛୁ। ତାପରେ ଆମେ ଅଦା, ରସୁଣ, ଲଙ୍କାକୁ ଏବେ ଛେଚି ନେବା। ଦେଖନ୍ତୁ ପରିବା, ଏଇଟା ହେଲା ପାଳଙ୍ଗ ଶାଗ, ହେଲା ଅଦା, ରସୁଣ ଛେଚା, ଲଙ୍କା, ଆମେ ପିଆଜକୁ ମଧ୍ୟ କାଟି ନେଇଛନ୍ତି। ମାଛ ମୁଣ୍ଡ, ହେଲା ମାଛ ତେଲ। ଏବେ ଆମେ ମାଛ ତେଲ ନ ପକାଇ ମାଛ ତେଲର ଖଣ୍ଡ ନେଇକି ପିଆଜକୁ ଭାଜିଦେଲେ ଭଲ ଭାବରେ। ତାପରେ ପିଆଜକୁ ଆମେ ଭାଜିଲା ପରେ ଲଙ୍କା ଛେଚା ପକାଇ ଦେଇକି ତାକୁ ଟିକେ ସନ୍ତୁଳିଲା ପରେ ଆମେ ପରିବା ପକାଇଦେଲେ। ପରିବାରେ ଲୁଣ, ହଳଦୀ ପକାଇ ଦେଇକି ଆମେ ମାଛ ତେଲକୁ ପକାଇଦେଲେ। ଏବେ ମାଛ ମୁଣ୍ଡକୁ ଛେଚି ନେବା। ଏବେ ତ ମାଛ ମୁଣ୍ଡକୁ ବି ପକାଇ ନେଇଯିବା। ଭଲସେ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଚେକ୍ କରିବା। ପରିବା ଭଲସେ ସିଝିଲା